ଇଏ ଗୋଟେ ପଲିଟିକାଲ ହାଇଡ୍ରାମା। ବିଜେଡ଼ି ପାଇଁ କାମ କରୁଥିଲେ, ବିଜେଡ଼ି ପାଇଁ କାମ କରିବା ପାଇଁ ଆମ ରାଜକୋଷରୁ ପଇସା ନେଉଥିଲେ, ବର୍ତ୍ତମାନ ପୁଣି ସେ କଥାକୁ ଲୋକଙ୍କ ଭିତରେ ପହଞ୍ଚାଇବା ପାଇଁ ଯେଉଁ କଥା ନିଷ୍ପତ୍ତି ସେ ନେଇଛନ୍ତି, ଏକ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।